ଆପଣ ଜାଣିଛନ୍ତି କି, ଆପଣ ଯେତେବେଳେ କାହାର କଲ୍ଟିକୁ ରେକର୍ଡ଼ କରୁଥାନ୍ତି, ତାହେଲେ ଅପୋଜିଟ୍ ସାଇଡ଼୍ରେ ଯିଏ ଥାଏ ତାକୁ ଗୋଟେ ଆନାଉନ୍ସମେଣ୍ଟ ଆସିଥାଏ, "This call is now being recorded"। ଏଇଭଳି ଗୋଟେ ନୋଟିଫିକେସନ୍ ତାଙ୍କ ପାଖକୁ ଯାଇଥାଏ, ଯାହାଦ୍ୱାରା ସେମାନେ ଜାଣିପାରିଥାନ୍ତି ଯେ ଆପଣ ତାଙ୍କ କଲ୍ଟିକୁ ରେକର୍ଡ଼ କରୁଛନ୍ତି ବୋଲି। ଆଉ ଯଦି ଏଇ ଆନାଉନ୍ସମେଣ୍ଟଟା ନ ହେଉ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ସେଟିଂ କଲେ ଆପଣ ଅପୋଜିଟ୍ ସାଇଡ଼୍ରେ ଯିଏ ଥିବ ତାକୁ ଏଇ ଆନାଉନ୍ସମେଣ୍ଟଟି ଯିବନି। କିନ୍ତୁ ଜାଣିବା କେଉଁ ଭଳି ସେଟିଂ କଲେ ଏଇ ଯେଉଁ ଆନାଉନ୍ସମେଣ୍ଟଟି ହେଉଛି ସେଇଟା ଆଉ ହେବନି। ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କ'ଣ କରିବା ନା, ଆମେ ଯିବା, ଆମ ସ୍କ୍ରିନ୍କୁ ଯିବା। ଏବେ ଦେଖୁଛନ୍ତି, ଗୋଟେ ଗୁଗଲର ଫୋନ୍ ଆପ୍ ଅଛି। ସେଇ ଫୋନ୍ ଆପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତିନୋଟି ଗାର ଅଛି। ସେଇ ଗାର ଉପରେ କ୍ଲିକ୍ କରିବା। ତାପରେ ସେଟିଂ। ସେଟିଂକୁ ଗଲା ପରେ ଏଇଠି ବହୁତ ଗୁଡ଼ାଏ ଅପସନ୍ ଅଛି। ତା ଭିତରେ ଅଛି କଲ୍ ରେକର୍ଡ଼ିଂ। ସେଇ କଲ୍ ରେକର୍ଡ଼ିଂକୁ ଉପରେ ଯାଇକି ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ବି ଗୁଡ଼ାଏ ଅପସନ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି "Play audio tone instead of disclaimer"। ସେଇଠି ଯାଇକି କ୍ଲିକ୍ କଲେ ଆମକୁ ଗୋଟେ ଆସୁଛି ରେକର୍ଡ଼ିଂ କନସେଣ୍ଟ। ସେଇଠି ଆମେ ଏଗ୍ରି କରିବା। ଏଗ୍ରି କଲା ପରେ ଏବେ ଆମର ହେଇଗଲା। ଏବେ ଆମେ ଯେତେବେଳେ ଯାହାକୁ କଲ୍ କରିବା, ଯେଉଁ ନୋଟିଫିକେସନ୍ଟା ଆସୁଥିଲା, ଆଉ ତାଙ୍କ ପାଖକୁ ସେ ନୋଟିଫିକେସନ୍ଟା ଆଉ ଯିବନି।